ଚାଷ୍ ଜମିନେ ହେଇଛେ ରୋଗ୍ ପୋକ୍ ଧାନ୍ ଗଛ୍ ସବୁ କେନୁ ପତର୍ ପୁଡ଼ା ରୋଗ୍ ତ କେନୁ ପଣ୍ଡ୍ରି ରୋଗ୍ ହେଇକରି ଧାନ୍ ଗଛ୍ ପତର୍ ସବୁ ଛିଡ଼ି ଯାଉଛେ। ଭିନ୍ ଭିନ୍ ରକମର୍ ଉଷୋ ବ୍ୟବହାର ଉତାରୁ ଭିଲ୍ କାମ୍କେ ନାଇଁ ଆସ୍ବାର୍କେ, ଯାହା ଲାଗି ଚିନ୍ତାନେ ରେଢ଼ାଖୋଲ୍ ବ୍ଲକ୍ କଦଲିଗଡ଼ ପଞ୍ଚାୟତର ଚାଷୀମାନେ। ଚାଷ୍ ଜମିନେ ରୋଗ୍ ପୋକ୍ ଧାନ୍ ଗଛେ କେନ ପତର୍ ପୁଡ଼ା ରୋଗ୍ ତ ଆର୍ କେନେ ପଣ୍ଡ୍ରି ରୋଗ୍, ଯେତେ ଉଷୋ ଛିଟ୍ଲେ ଭିଲ୍ ନାଇଁ ଦେବାର୍ କାମ୍। ଚିନ୍ତାନେ ମୁଡ଼େ ହାତ ଦେଇ ବସିଛନ୍ ରେଢ଼ାଖୋଲ ଚାଷୀ। ନିଅଣ୍ଟିଆ ବର୍ଷା ଲାଗି ରେଢ଼ାଖୋଲ ଅଞ୍ଚଳରେ ଚାଷ କାମ ବଡ଼ା ଡେରିନେ ଭୁଲ ହେଇଥିଲା। ଚାଷୀ ବଡ଼ା କଷ୍ଟେ ଫସଲକେ ବଚେଇଥିଲା ବେଲେ ଇହାତେ ଧାନ ଫସଲ ନେ ରୋଗ ପୋକ ଲାଗିଗଲାନ। ଧାନ ଗଛେ ପତରପୁଡ଼ା, ପଣ୍ଡ୍ରି, ଖଣ୍ଡ୍ରି, ଲାଲ ଯୋଉ, ଗଣ୍ଠି ପୋକ ଯେନ୍ତା କେତେନି ରୋଗ ପୋକ ଚପଲି ଗଲାନ। ଯାହା ଲାଗି କେନୁ ଗଛ ପତର ସବୁ ଛିଡ଼ି ଯାଉଛେ ତ ଆର୍ କେନେ ଗଛ ସବୁ ହଳଦିଆ ରଙ୍ଗ ହେଇଗଲାନ। ଚାଷ କିଛି ଭଲ ହେଲା ନାହିଁ ସାର୍, ଦେଖୁନ୍ ଯେ ଲାଲି ଯୋଉ ଆଉ ପତ୍ରପୋଡ଼ା ରୋଗ, ଗଣ୍ଠି ପୋକ ସବୁ ଧରିକି ବର୍ବାଦ ହେଇଗଲା। ଆଉ ଆମେ ଲୋନ୍ ବାଡ଼ି କରିକିରି ସେଗୁଡ଼ାକ କରିଛୁ, ଆଉ ଲୋନ୍ ବି ଶୁଝିବା ଲାଗି ଆମେ ଅକ୍ଷମ ହେଇଛୁ। ଆମେ ତ କୁଟୁମ୍ବ ବଞ୍ଚିବେ କେମିତି ଯେ ଆମେ ଆଉ ଲୋନ୍ ଶୁଝିପାରିବୁ, କିଛି ଲୋନ୍ ବି ଶୁଝିପାରିବୁ ନାହିଁ। ଚାଷ ଆଜ୍ଞା ରୁଆ ଧାନ ଗୁଡ଼ାକରେ ସବୁ ପାଣ୍ଡ୍ରି ଲାଗିଯାଉଛି, ଆଉ ସେ ଗଛ ଗୁଡ଼ାକ ପ୍ରଥମରେ ହଳଦିଆ ହେଉଛି, ହଳଦିଆ ହେଲା ପରେ ସେ ତା'ର ପତ୍ର ଗୁଡ଼ାକ ସବୁ ଛିଣ୍ଡି ଯାଉଛି, ଆଉ ଧଳା ହେଇକିରି ପୁରା ଗଛ ଦବିଗଲାଣି ସବୁ। ଉଷ ଆଜ୍ଞା ଆମେ ଏଗ୍ରିକଲଚର୍ ଡିପାର୍ଟମେଣ୍ଟକୁ ଫୋନ୍ କରିକିରି ସେ ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ, ସେ ଯଦିଓ ନାହିଁ ଆସି କେହି ଗାଁକୁ, ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ସେ ଯେନ୍ ମେଡ଼ିସିନ୍ କହିଛନ୍ତି ଆମେ ସେ ମେଡ଼ିସିନ୍ ଗୁଡ଼ାକ ସବୁ ପ୍ରୟୋଗ କରିଛୁ। ପ୍ରୟୋଗ କଲେ ବି ସେଇଟା ଛାଡ଼ୁନାହିଁ, ଆଉ ଅବସ୍ଥା ପୁରା ସାଙ୍ଘାତିକ। ଇ ରୋଗ ଲାଗି ଚାଷୀମାନେ ଭିନ୍ ଭିନ୍ ସମୟରେ ବଜାରରୁ ପୋକମରା ଔଷଧ ଘିନି ଆଣି ବ୍ୟବହାର କରିଥିଲେ ବି କିଛି ଲାଭ ନାହିଁ। ଏପତକର ଏକର ଏକର ଚାଷ ଜମିନେ ରୋଗ ଲାଗିଥିଲେ ବି କେନ୍ସି ବିଭାଗୀୟ ଅଧିକାରୀଙ୍କ ଦେଖା ନାଇଥିବାର ଅଭିଯୋଗ ହେଇଛି। ଇ ଅଞ୍ଚଳର ଚାଷୀମାନେ ଲୋନ୍ ଉଧାରି କରି ଚାଷ କାମ କରିଥିଲେ, ଏନ୍ତା ଅବସ୍ଥାନେ କେନ୍ତା ଲୋନ୍ ଶୁଝିବେ ଆର୍ କେନ୍ତା କୁଟୁମ୍ବ ଚଲାବେ ଚିନ୍ତା ନେ ଚାଷୀ। ହେଥିଲାଗି ଚାଷୀ ନୁକସାନର ହିସାବ କରି ତାକୁ ଭର୍ଣ୍ଣା ଦେବା ଲାଗି ଦାବି ହେଉଛି। ସେଆଡ଼େ ଚାଷ ଜମିନେ ରୋଗ ବେଶୀ ଚପଲିଲେ ବିଭାଗ ତରଫରୁ ସ୍ୱତନ୍ତ୍ର ପ୍ୟାକେଜର ବିଲ୍ ବ୍ୟବସ୍ଥା ଅଛି ବୋଲି କହିଛନ୍ ବ୍ଲକ କୃଷି ଅଧିକାରୀ। ଚାଷ ତ ଭଲ ହେଇନି, ଆମ ଜମିମାନଙ୍କେ ଲେଡ଼ା ପୋକ ଲାଗିଯାଇଛନ୍ତି, ତାପରେ ଜମିର ଖଣ୍ଡ୍ରି ଲାଗିଛି, ଯେଉଁ ଜାଗାରେ ବି ଟିକେ ଟିକେ ଧାନ ହୋଇଛି ଛୋଟ ଧାନ, ସେ ଛୋଟ ଧାନ ଗୁଡ଼ାକ ସବୁ ଗଣ୍ଠି ପୋକ ମାରିଦେଉଛି, ଆଉ ଏଇ ଧଳା ଧଳା ହେଇକି ସବୁ ମଲା ଧାନ ବାହାରୁଛି, ଧାନ ଭଲ ହେଉନି। ଆଉ ଆମ ଯେଉଁ ରେଢ଼ାଖୋଲ କୃଷି ବିଭାଗ ସେମାନେ ଆସୁଛନ୍ତି କି ନାହିଁ ଆସିବାକୁ, ଆମେ ତାଙ୍କୁ କେତେବେଳେ ଭେଟେଇ ପାରିବାକୁନି, ସେମାନେ ବି ଦେଖା ନାହିଁ, କେଉଁ ଔଷଧ ଦେବୁ କ'ଣ କରିବୁ ଆମକୁ କିଛି ଜଣା ନାହିଁ। ଯଦି କୌଣସି ବ୍ୟାପକ ଭାବରେ ଯଦି କୌଣସି ରୋଗର ପ୍ରାଦୁର୍ଭାବ ଦେଖାଯାଏ ସେ ସମୟରେ ବିଭାଗ ତରଫରୁ ସ୍ପେଶାଲ ପ୍ୟାକେଜର ବ୍ୟବସ୍ଥା ଅଛି। ଆଉ ବର୍ତ୍ତମାନ ପାଇଁ ଯେଉଁମାନେ ନିଜ ଇଏରେ କିଆରୀରେ ରୋଗ ନିୟନ୍ତ୍ରଣ ପାଇଁ ଆସୁଛନ୍ତି ତାଙ୍କୁ ପରମିଟ୍ ଦିଆଯାଉଛି। ପରମିଟ୍ରେ ସେମାନେ ଯାଇକି ଡିଲର୍ ପାଖରୁ, ଯେଉଁମାନେ ଯେଉଁ ଚୟନିତ ହୋଇଥିବେ ଡିଲର୍ମାନଙ୍କ ପାଖରୁ ସେମାନେ ଔଷଧ କ୍ରୟ କରୁଛନ୍ତି। କ୍ରୟ କଲା ପରେ ତା'ର 50% ସବସିଡ଼ି ସେମାନେ DBT ମାଧ୍ୟମରେ ନିଜ ଆକାଉଣ୍ଟରେ ପାଇପାରୁଛନ୍ତି। ଆଉ ଏମିତି କିଛି ବିଶେଷ ସମସ୍ୟା ଦେଖାଯାଏ ନାହିଁ, ଯଦି ଦେଖାଯାଏ ତା ପାଇଁ ମଧ୍ୟ କୃଷି ବିଭାଗ ପ୍ରସ୍ତୁତ ଅଛି। ତେବେ ତୁରନ୍ତ ତାର ପ୍ରତିକାର ଲାଗି ଚାଷୀମାନେ ଦାବି କରିଛନ୍। ରେଢ଼ାଖୋଲରୁ ଶଙ୍କର ପୃଷ୍ଟି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।